ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମ ଘରକୁ ଆମ ସାଙ୍ଗକୁ ଡାକିଛେ ଶ୍ରାଦ୍ଧ ଖାଇବା ପାଇଁ। ତ ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛି, ଚାଲନ୍ତୁ ଦେଖିବା। ଏଠି ମୋର ଭାତ ହେଇଗଲାଣି, ଭଜା ସବୁ ବନେଇ ଦେଇଛି, ମାଛ ଝୋଳ ପାଇଁ ଆଳୁ ଭାଜିକି ରଖିଦେଇଛି। ମାଛ ଭଜା ବି ମୋର ସରିଗଲା। ତାପରେ ମୁଁ ଏଠି ଝୋଳ ପାଇଁ ସବୁ ମସଲା କଷି ଦେଉଛି। ମାଛ ଝୋଳ ବନେଇବି ବୋଲି ମାଛ ଝୋଳ ମୋର ଏଠି ହେଇଗଲା। ତାପରେ ମୁଁ ଏଠି ଚିଙ୍ଗୁଡ଼ି ମାଛର ମଲାଇ କରି ବନଉଛି। ୟାର ଫୁଲ୍ ରେସିପି ଭିଡ଼ିଓ ମୁଁ ଆଣିବି। ଚିଙ୍ଗୁଡ଼ି ମାଛର ମଲାଇ କରି ବନେଇଲି। ତାପରେ ବନ୍ଧାକୋବି ମାଛ ମୁଣ୍ଡ ପକେଇ ଗୋଟେ ଚଚଡ଼ି ବନେଇଲି। ତ ଏଠି ମୋର ସବୁ ରୋଷେଇ ସରିଗଲାଣି। ଦେଖନ୍ତୁ ମୁଁ କ'ଣ ବନେଇଛି। ଭାତ, କିଛି ମାଛ ପ୍ଲେନ୍ ଭଜା ରଖିଛି, ବାଇଗଣ ଭଜା, ଫୁଲକୋବି ଭଜା, ଶିମ ଭଜା, ମାଛ ପିତ ଭଜା, ତାପରେ ମାଛ ମୁଣ୍ଡ ବନ୍ଧାକୋବି ପକେଇକି ଛିଞ୍ଚିଡ଼ା। ଏଠି ବନେଇଛି ମାଛ ଝୋଳ, ଚିଙ୍ଗୁଡ଼ି ମାଛର ମଲାଇ କରି ଆଉ ଟମାଟୋ ଚଟଣି। ଏତିକି ସବୁ ବନେଇଛି। ଏଠି ଟିକେ ଭଲସେ ଫୁଲ ଦେଇକି ସଜେଇ ଦେଇଛି। ମୋତେ ଲାଗେ କି ଖାଇବା ଟେଷ୍ଟି ହେବା ଯେତିକି ଜରୁରୀ, ସେତିକି ସୁନ୍ଦର ଦେଖାଯିବା ବି ଜରୁରୀ। ସେଥିପାଇଁ ମୁଁ ଯେମିତି ପାରିଛି ଟିକେ ସଜେଇ ଦେଇଛି। ତ ଆମ ସ୍ପେଶାଲ୍ ପର୍ସନ୍ ଏବେ ବସିଗଲେ।